Guys, welcome to my mini vlog. ତ ଆଜି ଆମେ ସବୁ ଯାଉଛେ ପୋଲିସ ଥାନା ରାଲି କରିବା ପାଇଁ। ଆପଣମାନେ ଯିବେ ତ? ଆପଣମାନେ ଯିବେ ଯଦି ଆସନ୍ତୁ। ମାନେ ଯାଉଛନ୍ତି ସବୁ, ଦେଖନ୍ତୁ, ଏଇଟା ଆମ ପ୍ଲସ୍ 2 କଲେଜ। ଆଉ ଦିଟା ମାଙ୍କଡ଼କୁ ଚାଲିଛନ୍ତି, ଦେଖୁନାହାନ୍ତି? ଆଉ ଜଣେ ମାଙ୍କଡ଼ ତ ଗପିବେନି, ମୋଲା ସବୁବେଳେ। ଆପଣମାନେ ତ ଭାବୁଥିବେ, ମାନେ କହିଲେ ଯେ ପୋଲିସ ଥାନା ନେବେ, ଦେଖିଲେ ହାଟ ଆଡ଼େ କ'ଣ ପାଇଁ ଆସିଛନ୍ତି? ଆମେ ଦେଖିଲେ ତ ଗୋଟେ ଟୁରିଷ୍ଟ ଆଇଲା। ଆମେ ହାଣ୍ଡିଆ ଦେଖିବା ପାଇଁ ଆପଣମାନଙ୍କୁ ଆସିଥିଲୁ। ଆପଣମାନେ ସବୁ ଆମ ଡାହିବାଡ଼ି ହାଟକୁ ଟିକେ ଦେଖନ୍ତୁ। ତିନିଟା ଯେମିତି ଚାଲିଛନ୍ତି ଯେ ଜାଗା ଟିକେ ବି ଛାଡ଼ିବେନି। ଦେଖୁନାହାନ୍ତି, ତା ବେଣୀଟା ଟିକେ ହଲି ହଲି ଚାଲିଛି। ଆଉ ଜଣେ ଦେଖୁଛ, ନାଲିଆ ଷ୍ଟଲ୍, ଯେମିତି ତାକୁ ଷଣ୍ଢ ଦେଖିନେ। ଏମାନେ ତ ଟିକେ କ୍ୟାମେରା ଦେଖିଦେଲେ ଟିକେ ହି ହି ନ ମାନେ ଏମାନଙ୍କ ମନ ଶାନ୍ତି ଟିକେ ହୁଏନି। ତ ଆମର ଅଧା ଛୁଆ ହଜି ଯାଇଥିଲେ। ସିଏ କହୁଛି ମହୁରୀଟା ସେବାଟେ ଥିଲା, ତମମାନେ ଏବାଟେ ଆସ। ଟିକେ ଅଧା ଛୁଆ ଆମେ ଏବାଟେ ଚାଲିଥିଲେ ସେମାନେ। ତାପରେ ଆମ ସାର୍ ବି କହୁଛନ୍ତି, ହେ ଆମେ ଏଇଠି ହାଟରେ ବି ହଜି ଯାଉଛେ ନା। ଏ କଥା ଶୁଣିକି ଆମେ ଟିକେ ହି ହି ମାରିଦେଲୁ ସେଠି। ତାପରେ ଆମେ ଚାଲିଲୁ। चलते चलते ସେମାନେ ଟିକେ ନାଲି ଷ୍ଟଲ୍ ବାଲା ତ ବାବା ଘୁରି ଘୁରି ଚାଲନ୍ତି। ତାପରେ ଏ ଦୁଇଟା ଦେଖ ନା, ଦେଖ ନା କହୁଛନ୍ତି। ତାପରେ ମୁଁ ତ ଟିକେ କ୍ୟାମେରା ଆଡ଼କୁ କରିଦେଲି, ଆଉ ଜଣେ ଭୂତୁଣୀ ମୋ ଆଗକୁ ଡେଇଁ ପଡ଼ିବ। ତାପରେ ଟିକେ ଆମ ପୋଖରୀ ଦେଖେଇଦେଲି। ତାପରେ ଆମ ସାର୍ କହୁଛନ୍ତି, କ'ଣ ପାଇଁ ସେ ପୋଖରୀ ଆଡ଼କୁ ଭିଡ଼ିଓ କରୁଛ? ତାପରେ ଏଇଟା ଆମ ପ୍ଲସ୍ 3, ଆମର ଏଇଟା ବହୁତ ବଡ଼ ପଡ଼ିଆ। ଏଇଠି ଆମର ଖେଳ ହୁଏ। ସେଇଟା ଦେଖାଯାଉଛି ଅଧା, ସେଇଟା ଆମ ପ୍ଲସ୍ 2 କଲେଜ। ତ ଆଉ ଜଣେ କହୁଛି, तू मुझसे प्यार करती है? ତାପରେ ଆମେ କଲେଜ ଏଣ୍ଟ୍ରି କଲୁ। ଛୁଆମାନେ ମ୍ୟାଡ଼ାମକୁ ଯାଇ କହୁଛନ୍ତି, ମ୍ୟାଡ଼ାମ, ଆପଣ କହିଲେ ପୋଲିସ ଥାନା ନେଇକି ଯିବେ, ଆମକୁ କ'ଣ ପାଇଁ ହାଟ ବୁଲେଇ ନେଇଥିଲେ? ଏଠି ଆସିକି ଜଣେ ମୋତେ ପଚାରୁଛି, ଦିଦି, ଆଉ ହାଟରେ କ'ଣ ଦେଲେ? ଆମକୁ ହାଟରେ ଦେଲେ ହାଣ୍ଡିଆ ଆଉ ଚାଖନା ଦେଲେ। ଆମେ ସେଠି ଖାଇଦେଇ ସିଧା କଲେଜ ପଳେଇ ଆସିଲୁ। ଏଇଠି କେତେ ବଡ଼ ପୋଷ୍ଟର ମରା ହେଇଛି, ମହାତ୍ମା ଗାନ୍ଧୀ ମହାବିଦ୍ୟାଳୟ। ଏଇଟା କେତେ ସୁନ୍ଦର ରେଡ୍ କଲର୍ ଫୁଲଟା। ଆଉ ଜଣକୁ ଦେଖିବେ, କେମିତି ବେଙ୍ଗର ଗୋଟେ ହେଇକି ପୋଜ୍ ଦେବ। ଦେଖନ୍ତୁ, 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 ଟିକେ ଦେଖନ୍ତୁ ତାକୁ। ତାପରେ ଆମ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ତାପରେ ମୁଁ ସେଇଠି ସାଙ୍ଗ କହିଲି, ସାର୍, ଆପଣ ପୋଲିସ ଥାନା କହିକି ଆମକୁ ହାଣ୍ଡିଆ ବାଟରେ ହାଣ୍ଡିଆ ଶୁଙ୍ଘେଇ ଦେଇକି ନେଇ ଆସିଲେ। ଦେଖି ମୋ ସାଙ୍ଗ ଦେଖିଲ, କହିଦେଲା ସିଏ, ଆମେ କ'ଣ ହାଣ୍ଡିଆ ଶୁଙ୍ଘିବା ପାଇଁ ଯାଇଥିଲେ? ଆମକୁ ପୁଡ଼ିଆ କହିବା ନାଁରେ ଆମକୁ ଠକିଦେଲେ। ଏଇଟା ଘୋର ଅନ୍ୟାୟ। ଆମ ଲାଇବ୍ରେରୀ, ଏଇଟା ଆମର ପଡ଼ିଆ, ଯେଠି ଆମର ଫଙ୍କସନ୍ ହେଉଥିଲା। ଆଉ ଜଣେ କଥା ହେଉଥିଲା, କ୍ୟାମେରା ତା ଆଡ଼କୁ ବୁଲେଇଦେଲି, ଫୋନ୍ଟା ସେ ରଖିଦେଲା।